ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି ଯେ ଇଂରାଜୀ ନବବର୍ଷ ଆଗକୁ ଆସୁଛି, ସୋ ଇଂରାଜୀ ନବବର୍ଷ ଉପଲକ୍ଷେ ମୋ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବିକଜ୍ ଅଫ୍ ପ୍ୟାଣ୍ଡେମିକ୍ ଆମେ କିଛି ଜିନିଷ ଯେଉଁଟାକି ଆଶା ଥିଲା କରିପାରିନଥିଲେ, ସୋ ମୁଁ ଆଶା କରୁଛି, ଭଗବାନ ପାଖରେ ପ୍ରାର୍ଥନା କରୁଛି, ଯେଉଁ ଯେଉଁଗୁଡ଼ିକ ଆପଣ ପ୍ୟାଣ୍ଡେମିକ୍ ଯୋଗୁଁ କରିପାରିନାହାନ୍ତି 2022ରେ ସେଗୁଡ଼ିକ ହଉ, ଆଉ କରୋନାର ଏବେ ବି ସରିନି। ସୋ ମୁଁ କହିବି ଯେ ତାକୁ ଆରାମସେ ପ୍ରିକସନ୍ ନେଇକି ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜର୍ ସବୁବେଳେ ୟୁଜ୍ କରନ୍ତୁ।